ତାଙ୍କର ବର୍ତ୍ତମାନ ଧୈର୍ଯ୍ୟ ଶକ୍ତି ବଢ଼ାନ୍ତୁ ଏବଂ ସରକାରଙ୍କ ପାଖରେ ମୋର ଗୋଟେ ପ୍ରାର୍ଥନା ରହିବ। ସମସ୍ତ ପୁରୀବାସୀ ହିସାବରେ ଆଉ ଆମେ ଓଡ଼ିଶାବାସୀ ହିସାବରେ ଆମ ଗୋଟେ ଗର୍ବର ବିଷୟ କଥା ଆଉ ବଡ଼ ଦୁଃଖିତ କଥା ଯେ ଆମର ଗୋଟେ ଗର୍ବିତ ପିଲା ଏତେ ବଡ଼ ମାନେ ସାହସିକତାର ପିଲା ଗୋଟେ ଯାଇକରି ଶହୀଦ ହେବା ଆମକୁ ବଡ଼ ଦୁଃଖଦ ପ୍ରଦାନ କରୁଛି ଆଉ ଯାହାଫଳରେ କି ତାଙ୍କର ଗୋଟେ ପାଞ୍ଚ ମାସର ଝିଅ ବି ଅଛି ଆଉ ତା ଭବିଷ୍ୟତର ଆମେ ଉଜ୍ଜଳ କାମନା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। କିନ୍ତୁ ଏଭଳି ବୀର ଯବାନ ଶହୀଦ ହେବା ଆମ ପାଇଁ ଗୋଟେ ଉତ୍କଳର ଗୋଟେ ଗୌରବ ବୋଲି ଆମେ ମନେ କରୁଛୁ। ଦେବାଶିଷ ଭାଇଙ୍କୁ ଆମେ ଅଶେଷ ଅଶେଷ ମାନେ ଇଏ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରି ଆସିବୁ ଆଉ ତାଙ୍କ ପରିବାରର ସଦ୍ଗତି ମାନେ ବିଭିନ୍ନ ପ୍ରକାର ଉପକାରିତା ସେମାନଙ୍କୁ ସରକାରଙ୍କର ନଜର ଆଲୁହାଡ଼ରେ ଆସୁ ଆମେ ଏତିକି ନିବେଦନ କରୁଛୁ ସରକାରଙ୍କ ପ୍ରତି। ଆମର ଗୋଟେ ଅସହାୟତ ପରିବାରକୁ ଆମେ ସହଯୋଗ କରିପାରିବୁ ଯଦି ବି ଆମ ଟିମ୍ ତରଫରୁ ଆମେ ଟ୍ୱିଟର ଆସୋସିଏସନ୍ ଟିମ୍ ତରଫରୁ ଆମେ ଏତିକି ଇଏ କରୁଛୁ ତାଙ୍କ ପରିବାରର ମାନେ ଉଜ୍ଜଳ କାମନା କରିବା ପାଇଁ ଆମେ ସବୁବେଳେ ପ୍ରୟାସ ଜାରି ରଖିବୁ ଆଉ ସେମାନଙ୍କର ପ୍ରତିଟି ଭାବରେ ତଦନ୍ତ ଠିକ୍ ଅନୁସାରେ ହେଇ ସେମାନଙ୍କୁ ଉଚିତ ପକ୍ଷ ଭାବରେ ଗୋଟେ ନ୍ୟାୟ ମିଳୁ ଆଉ ସେମାନଙ୍କୁ ଗୋଟେ କିଛି ଆଶ୍ୱାସନା ମିଳୁ ସେମାନେ ଯେମିତି ଆଗାମୀ ଭବିଷ୍ୟତ ଖୁସିରେ ବଞ୍ଚିପାରିବେ ଆମର ଏତିକି ପ୍ରାର୍ଥନା ଜଗନ୍ନାଥ। ନାଇଁ ନିଶ୍ଚିନ୍ତ ଭାବେ ବର୍ତ୍ତମାନ ଯେଉଁ ଆମ ପୁରୀର ଶହୀଦ ଦେବାଶିଷ ବିଶ୍ୱାଳ ଯେ ଶହୀଦ ହୋଇଯାଇଛନ୍ତି ଆମର ବର୍ଡ଼ରରେ ଜାମ୍ମୁ କାଶ୍ମୀର ବର୍ଡ଼ରରେ ଏହା ଏକ ଅପୂରଣୀୟ କ୍ଷତି କେବଳ ଆମ ପୁରୀ ପାଇଁ ନୁହେଁ ଆମ ରାଜ୍ୟ ପାଇଁ ନୁହେଁ ଆମ ଦେଶ ପାଇଁ ସମ୍ପୂର୍ଣ୍ଣ ଭାବେ କ୍ଷତି ଅଛି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ପରିବାରକୁ ମହାପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଗୋଟେ ଛୋଟ ପିଲା ଅଛି ତାଙ୍କୁ କେମିତି ମାନେ ତା'ର ଭବିଷ୍ୟତ ଉନ୍ନତି ହେବ ମହାପ୍ରଭୁ ସେତିକି ଆମମାନଙ୍କ ଆଶୀର୍ବାଦ ମହାପ୍ରଭୁ ବି ଆଶୀର୍ବାଦ ଦିଅନ୍ତୁ କେମିତି ସେମାନେ ବହୁତ ଭଲସେ ଆଗାମୀ ଦିନରେ ତାଙ୍କ ପରିବାର ତାଙ୍କ ସେ ନିଶ୍ଚିନ୍ତ ଭାବେ ତ ତାଙ୍କ କମି ମେହସୁସ୍ କରିବେ କିନ୍ତୁ ତାଙ୍କର ବର୍ତ୍ତମାନ ଧୈର୍ଯ୍ୟ ଶକ୍ତି ବଢ଼ାନ୍ତୁ ଏବଂ ସରକାରଙ୍କ ପାଖରେ ମୋର ଗୋଟେ ପ୍ରାର୍ଥନା ରହିବ ଯେ ଯାହା ଶହୀଦମାନଙ୍କ ପାଇଁ ବ୍ୟବସ୍ଥାବଳୀ ଆମର ଅଛି ଯାହା ବି ଯୋଜନା ଅଛି ନିଶ୍ଚିନ୍ତ ଭାବେ ତୁରନ୍ତ କୌଣସି ବିନା ଦ୍ୱିଧାରେ ବିନା କୌଣସି ତାଙ୍କର ହଇରାଣ କି କୌଣସି ଅସୁବିଧା ନକରି ତୁରନ୍ତ ସେମାନଙ୍କ ପାଖରେ ପଠାନ୍ତୁ ଯାହାଫଳରେ ସେମାନେ ସେମାନଙ୍କର ଭବିଷ୍ୟତ ଛୋଟ ପିଲାର ଭବିଷ୍ୟତ ପରିବାରର ଜଣେ ତାଙ୍କର ସ୍ତ୍ରୀ ବି ଅଛନ୍ତି ସେମାନଙ୍କ ଭବିଷ୍ୟତ କେମିତି ଭଲରେ କଟୁ ସରକାର ବି ଦୟାକରି ଧ୍ୟାନ ଦିଅନ୍ତୁ। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଫର୍ ବିଜନେସ୍ ଇନକ୍ୱାରି କଣ୍ଟାକ୍ଟ 7873456786।